Hello dear students, this is your Pran sir. Welcome to Pran sir YouTube channel. Dear students, ajiro ei video ti ubha high school o college chhatra chhatri manko pai. Tebe dear students, ajiro ei video re amane dekhiba articles arthat a an o do upare keteko gurutwapurna janiba kotha. Tebe tom mane bhalo habare jano je a an do ku article kuha jae. तबे ए आर्टिकल विषय रे एमिति कोन जानिबा विषय रहिछि ताहा माने आजिर ए अध्याय रे देखिबा तबे डियर स्टूडेंट्स ए एम द आदि आर्टिकल गुडीको उपरे क्वेश्चन हाई स्कूल कॉलेज व विभिन्न कॉम्पिटिटिव एग्जाम रे निश्चय आसुछि एणु ए भिडीओटी आरंभ रु शेष जाय जम्मा स्किप न करी देखिनियो नचेत किछि बुझी पारिबो नाही तेबे पूर्वथर परी कहि रखे जे माने प्रथम थर करी ए वीडियो देखुचंती लाइक करी सब्सक्राइब करंतु ऑल सब्सक्राइब बटन प्रेस करी बेल आइकन को दबे दियो जहां फल रे मु जे सब वीडियो अपलोड करबी तार नोटिफिकेशन सहज रे पाई परिबो तेबे आसो आरंभ करबा आर्टिकल ए आन ओ द उपरे एक गुरुत्वपूर्ण वीडियो डियर स्टूडेंट्स हम माने जानु जे आर्टिकल दुई प्रकार रो गोटे हला इंडेफिनेट आर्टिकल ओ अन्यटे हला डेफिनेट आर्टिकल ए ओ आन को इंडेफिनेट आर्टिकल कहा जाए दो को डेफिनेट आर्टिकल कहा जाए इंडेफिनेट आर्टिकल्स अर्थात ए ओ आन अनिश्चय वाचक अटंती जहार अर्थ साधारण भाबरे गोटीए बा एको जेउ शब्द गुडीकर गणना होई पारे अर्थात जेउ गुडीक गणना योग्य बा काउंटेबल से गुडीक आगरे ए किंबा आन व्यवहृत हुए जेपरी ए बुक ए कैट एन एनिमल एन एग इत्यादि किंतु जेउ काउंटेबल शब्द गुडीक प्रथम वर्ण ए ई आई ओ यू आदि स्वर वर्ण मध्यरु जेकोनसी गोटिए होइथाय किंबा वोवेल बा स्वरध्वनि रु आरंभ होई थाए सेठरे प्राय आन लागी थाए जेपरी आन एनिमल आन इंडियन आन आपल इत्यादि पुणी जेउ शब्द गुडी करे प्रथम व्यंजन वर्ण होई थाए बा कंसोनेंट साउंड होई थाए सेठरे ए व्यवहृत होई थाए जेपरी ए म्यान ए कैट ए बुक इत्यादि आम माने कंसोनेंट साउंड बा व्यंजन वर्णर शब्द पूर्वरु ए व्यवहार करिथाउ जदि शब्दटी वोवेल साउंड स्वर वर्णर शब्द होइथाए तेबे आन व्यवहार करिथाउ उदाहरण स्वरूप आन आपल आन ऑरेंज आन एलिफेंट हुए कारण आपल रो प्रथम अक्षर ए जहार उच्चारण आरु आरंभ होइ थाए सही परी ऑरेंज जहारो उच्चारण ओरु आरंभ होइथाए पुणी एलिफेंट जहारो उच्चारण एरु आरंभ होइथाए अर्थात शब्द बा वर्ड पूर्वरु ओ आ ए आदि उच्चारण हेले आन यूज हुए जदि शब्द गुडीको पूर्वरु कंसोनेंट साउंड आसे बा व्यंजन वर्णर शब्द आसे तेबे शब्द गुडीको पूर्वरु ए यूज हुए जेपरी ए बॉय ए गर्ल ए कैट इत्यादि एगुड़िक सब कंसोनेंट साउंड रु आरंभ होइथिबारु एगुड़िक पूर्वरु ए यूज होइथाय तबे स्टूडेंट्स मु प्रांजल करबाकु चाहे जेपरी ए बॉय अर्थात एठारे ब एक कंसोनेंट साउंड ए गर्ल अर्थात एठारे गा बा ग एक कंसोनेंट साउंड पुणी ए क्याट एठारे क्या एक कंसोनेंट साउंड होइथिबारु एगुडीको पूर्वरु ए यूज हुए तेबे एथिरे थिबा आउ एक गुरुत्वपूर्ण जानिबा कथा हला केतेक क्षेत्र रे वोवेल ए ई आई ओ यू आदि स्वर वर्ण बा वोवेल अक्षर थिबा शब्द गुडीको पूर्वरु आन बदल रे ए यूज करा जायथाय कारण सेगुडिक वोवेल साउंड न होई कंसोनेंट साउंड होई थांती जेपरी ए यूनिवर्सिटी
ଏଠାରେ ୟୁନିଭର୍ସିଟି ପୂର୍ବରୁ ଏ ବ୍ୟବହୃତ ହୋଇଛି, କାରଣ ଏଠାରେ ୟୁନିଭର୍ସିଟି ଶବ୍ଦଟି ଭୟେଲ ଲେଟର ୟୁରୁ ଆରମ୍ଭ ହୋଇଥିଲେ ମଧ୍ୟ ଶବ୍ଦଟିର ସାଉଣ୍ଡ ୟୁ ହେଉଛି, କାରଣ ୟ ଏକ କନ୍ସୋନାଣ୍ଟ ସାଉଣ୍ଡ, ଏହା ଭୟେଲ ସାଉଣ୍ଡ ନୁହେଁ। ଅର୍ଥାତ୍ ପଢ଼ିବା ବେଳେ ଆମେ ୟୁନିଭର୍ସିଟି କହି ପଢ଼ିଥାଉ, ଯେପରି ଏ ୟୁଜ୍ଫୁଲ, ଏ ୟୁନିଟ୍, ଏ ୟୁନିଫର୍ମ ଆଦି ଏକ୍ଜାମ୍ପଲ ସବୁ ନିଆଯାଇପାରେ। ମନେରଖ, ଏ ଓ ଆନ୍ର ବ୍ୟବହାର କୌଣସି ସ୍ପେଲିଂ ସହିତ ସମ୍ପର୍କ ନାହିଁ, ବରଂ ଆମେ ୱାର୍ଡ଼ଟି କିଭଳି ଉଚ୍ଚାରଣ କରୁଛୁ ତା ଉପରେ ଏ ଓ ଆନ୍ର ୟୁଜ୍ ନିର୍ଭର କରିଥାଏ। ବୁଝିବା ପାଇଁ ୱାର୍ଡ଼ ୟୁନିଭର୍ସିଟିକୁ ନେବା। ଏହି ୱାର୍ଡ଼ ଆରମ୍ଭରେ ଗୋଟିଏ ଭୟେଲ ୟୁ ରହିଛି, କିନ୍ତୁ ୟାକୁ ଯେତେବେଳେ ଆମେମାନେ ଉଚ୍ଚାରଣ କରୁ ୟୁନିଭର୍ସିଟି ବୋଲି ଉଚ୍ଚାରଣ କରିଥାଉ, କେବେ ବି ୟୁନିଭର୍ସିଟି ବୋଲି କହିନଥାଉ। ତେବେ ୟୁନିଭର୍ସିଟି ବୋଲି କହିବା ହେତୁ ଆମେମାନେ ୟୁନିଭର୍ସିଟି ଶବ୍ଦ ପୂର୍ବରୁ ଏ ୟୁଜ୍ କରିଥାଉ। ଯଦି ୟୁନିଭର୍ସିଟି କହିଥାନ୍ତୁ ତେବେ ଶବ୍ଦଟି ପୂର୍ବରୁ ଆନ୍ ୟୁଜ୍ ହୋଇଥାନ୍ତା, କିନ୍ତୁ ଏଠି ପ୍ରୋନାଉନ୍ସିଏସନ୍ ଭୁଲ ହୋଇଥାନ୍ତା। ଅର୍ଥାତ୍ ପ୍ରକୃତ କଥା ହେଉଛି ଏ ଇ ଆଇ ଓ ୟୁ ଆଦି ଇଂରାଜୀ ସ୍ୱରବର୍ଣ୍ଣ ଥାଇ ସୁଦ୍ଧା ଯଦି ଇଂଲିଶ ୱାର୍ଡ଼ କନ୍ସୋନାଣ୍ଟ ସାଉଣ୍ଡରୁ ଆରମ୍ଭ ହୁଏ ତେବେ ଆନ୍ ପରିବର୍ତ୍ତେ ଏ ୟୁଜ୍ ହୁଏ, ଯେପରି ଏ ୟୁଜ୍ଫୁଲ୍ ଏନିମଲ, ଏ ୟୁନିଟ୍ ଅଫ୍ ମେଜରମେଣ୍ଟ, ଏ ୟୁନିଫର୍ମ ଇତ୍ୟାଦି। ଠିକ୍ ସେହିପରି ଇଂଲିଶ ବର୍ଣ୍ଣମାଳାର ଭୟେଲ ଏ ଇ ଆଇ ଓ ୟୁ ବ୍ୟତୀତ ଆଉ ଯେଉଁ ସବୁ ଲେଟର ରହିଲେ ସେଗୁଡ଼ିକୁ ସାଧାରଣତଃ କନ୍ସୋନାଣ୍ଟ କୁହାଯାଏ। ଯଦି କନ୍ସୋନାଣ୍ଟ ଲେଟର ପ୍ରଥମରେ ଥାଇ ଯେଉଁ ଇଂଲିଶ ୱାର୍ଡ଼ ଭୟେଲ ସାଉଣ୍ଡ ହୋଇଥାଏ, ସେହି ଶବ୍ଦ ପୂର୍ବରୁ ଏ ପରିବର୍ତ୍ତେ ଆନ୍ ବ୍ୟବହାର ହୁଏ। ଉଦାହରଣ ପାଇଁ ଆମମାନେ ଆଉ ଗୋଟିଏ ଶବ୍ଦ ନେବା, ଆୱାର, ଏଚ୍ ଓ ୟୁ ଆର୍। ଏହି ଶବ୍ଦକୁ ଆମମାନେ ହାୱାର ନ ପଢ଼ି ଆୱାର ବୋଲି ଉଚ୍ଚାରଣ କରି ପଢ଼ିଥାଉ। ଅର୍ଥାତ୍ ଏହି ୱାର୍ଡ଼ଟିର ପ୍ରଥମ ଲେଟର ଏଚ୍ ଗୋଟିଏ କନ୍ସୋନାଣ୍ଟ ହୋଇଥିଲେ ମଧ୍ୟ ପଢ଼ିବା ବେଳେ ହାୱାର ନ କହି ଆୱାର ବୋଲି ପଢ଼ିଥାଉ। ଏଣୁ ଏଠାରେ ଆୱାର ହେଉଛି ଆରୁ ଅର୍ଥାତ୍ ଭୟେଲରୁ ଆରମ୍ଭ ହେଉଥିବା ଶବ୍ଦ। ଭୟେଲଟି ହେଲା ଆ, ଆୱାର। ପଢ଼ିବା ସମୟରେ ଆମମାନେ ଆୱାର କହି ପଢ଼ିଥାଉ। ଏଣୁ ଏପରି ସ୍ଥଳେ ଏହି ଶବ୍ଦ ପୂର୍ବରୁ ଆନ୍ ବ୍ୟବହୃତ ହୁଏ। ଅତଏବ ଗ୍ରାମାରର ନିୟମ ଅନୁସାରେ ଆୱାର ପୂର୍ବରୁ ଏ ୟୁଜ୍ ନ ହୋଇ ଆନ୍ ୟୁଜ୍ ହୋଇଥାଏ। ଏଭଳି ଅନ୍ୟ କିଛି ଉଦାହରଣ ଗୁଡ଼ିକ ହେଲେ ଯଥା ଆନ୍ ଏମ୍ ଏ, ଆନ୍ ଏମ୍ ଏଲ୍ ଏ, ଆନ୍ ଆୱାର, ଆନ୍ ଅନରେବଲ୍ ପର୍ସନ୍ ଇତ୍ୟାଦି। ଏହି ଶବ୍ଦଗୁଡ଼ିକ କନ୍ସୋନାଣ୍ଟ ଲେଟରରୁ ଆରମ୍ଭ ହୋଇଥିଲେ ମଧ୍ୟ ଭୟେଲ ସାଉଣ୍ଡରୁ ଶବ୍ଦ ଆରମ୍ଭ ହୋଇଥିବାରୁ ଏହି ଶବ୍ଦଗୁଡ଼ିକ ଏ, ଅ ଆଦି ଉଚ୍ଚାରିତ ହୋଇଥାଏ। ଏଣୁ ଏହି ଶବ୍ଦଗୁଡ଼ିକ ପୂର୍ବରୁ ଆନ୍ ବ୍ୟବହୃତ ହୁଏ। ବର୍ତ୍ତମାନ ଦେଖିବା ଡେଫିନେଟ୍ ଆର୍ଟିକଲ ଦ। ଦକୁ ଡେଫିନେଟ୍ ଆର୍ଟିକଲ କୁହାଯାଏ, କାରଣ ଏହା ଏକ ବ୍ୟକ୍ତି, ସ୍ଥାନ କିମ୍ବା ଜିନିଷକୁ ନିର୍ଦ୍ଦିଷ୍ଟ ବା ଚିହ୍ନଟ କରିଥାଏ, ଯେପରି ଦିସ୍ ଇଜ୍ ଏ ବୁକ୍। ଦ୍ୱିତୀୟ ସେଣ୍ଟେନ୍ସ ଆରମ୍ଭ କଲାବେଳେ ଦ ବୁକ୍ ଇଜ୍ ମାଇନ୍। ପୁଣି ଥରେ ବୁଝିବାକୁ ଚେଷ୍ଟା କର, ଦିସ୍ ଇଜ୍ ଏ ବୁକ୍, ଦ ବୁକ୍ ଇଜ୍ ମାଇନ୍। ସେହିପରି ଦିସ୍ ଇଜ୍ ଦ ପେନ୍ ଆଇ ନିଡ୍। ଅର୍ଥାତ୍ ପ୍ରଥମ ସେଣ୍ଟେନ୍ସରେ ଯେତେବେଳେ ଆମେମାନେ ଉଦାହରଣ ନେଲୁ ଦିସ୍ ଇଜ୍ ଏ ବୁକ୍, ଏହି କ୍ଷେତ୍ରରେ ଏ ବୁକ୍ଟି ଅନିର୍ଦ୍ଦିଷ୍ଟ ଭାବରେ ଥିଲା। ଦ୍ୱିତୀୟ ସେଣ୍ଟେନ୍ସକୁ ଯେତେବେଳେ ଆମେମାନେ ଗଲୁ ବୁକ୍ଟି ଡେଫିନାଇଟ୍ ବା ନିର୍ଦ୍ଦିଷ୍ଟ ହୋଇଗଲା। ତେଣୁ ଦ୍ୱିତୀୟ ସେଣ୍ଟେନ୍ସରେ ଥିବା ଉଦାହରଣଟି ଦ ବୁକ୍ ଇଜ୍ ମାଇନ୍, ଅର୍ଥାତ୍ ବୁକ୍କୁ ଦ ଆର୍ଟିକଲ୍ଟି ଡେଫିନାଇଟ୍ କଲା, ଅର୍ଥାତ୍ ବୁକ୍କୁ ଦ ଆର୍ଟିକଲ୍ଟି ନିର୍ଦ୍ଦିଷ୍ଟ ବା ଚିହ୍ନଟ କଲା।
ଆଉ ଏକ ଇମ୍ପୋର୍ଟାଣ୍ଟ କଥା ହେଲା, ବେଳେବେଳେ ଦକୁ ଦ ବୋଲି ଉଚ୍ଚାରଣ କରାଯାଏ ଓ ବେଳେବେଳେ ଦି ବୋଲି ଉଚ୍ଚାରଣ କରାଯାଇଥାଏ। ତେବେ ଏ ଦୁଇଟି ଉଚ୍ଚାରଣର ପ୍ରୟୋଗ ଭୟେଲ ଓ କନ୍ସୋନାଣ୍ଟ ସାଉଣ୍ଡ ଅନୁସାରେ ହୋଇଥାଏ। ଯେପରି ଭୟେଲ ସାଉଣ୍ଡ ଥିବା ଶବ୍ଦ ପୂର୍ବରୁ ଦି ଉଚ୍ଚାରଣ କରାଯାଏ, ଯଥା ଦି ଏଗ୍, ଦି ଏଲିଫ୍ୟାଣ୍ଟ ଇତ୍ୟାଦି, ଓ କନ୍ସୋନାଣ୍ଟ ସାଉଣ୍ଡରୁ ଆରମ୍ଭ ହେଉଥିବା ଶବ୍ଦ ପୂର୍ବରୁ ଦ ଉଚ୍ଚାରଣ କରାଯାଇଥାଏ, ଯଥା ଦ କ୍ୟାଟ, ଦ ରିଆଟ, ଦ ବୁକ୍ ଇତ୍ୟାଦି। ତେବେ ଡିଅର ଷ୍ଟୁଡେଣ୍ଟସ୍, ଆର୍ଟିକଲ୍ସ ଏ ଆମ୍ ଓ ଦ ଉପରେ ଅନେକ ଜାଣିବା ବିଷୟ ରହିଛି, ଯାହାର ଡିଟେଲ୍ସ ଆଲୋଚନା ଆମମାନେ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକରେ